ହଉ ଚାଲ ଆଉ, ଏଇଟା ଲାଷ୍ଟ ଟାଇମ ଆଉ, ଭୂୟା କରିପାରୁଛୁ ନା ନୁହେଁ ଦେଖିବା ଆଉ। ହଉ ଚାଲ ଆଉ, କୁଆଡ଼େ ଗଲେ ମୋତେ ମାରିଲା ରହ। ହେଇ ସଖ ମୁଁ ଫୋନ ତୋର ମାରୁଛୁ ନା, ନକ୍ କରିଦେଇଛି ଆଉ। ରହ ସଖ କୁଆଡ଼େ ଡରିବୁ, ରହ ରହ ସଖ, ହଁ ନକ୍ କରିଦେଇଛି ଆଉ, ହଁ ମାରିଦେଇଛି ଆଉ। ହେଇଗଲା, ଆମେ ଦୁଇ କରିଦେଲେ ଆଉ।